କ'ଣ କହୁଛୁ ସେଇଠି छोटिया नड़ा समस्या ना एक छोटे ये गोटा फुल आईएस पड़ी अवश्य এইটা বসে এইটা পাঁচটা ঝিও ঝিও দড় কাটি দিতে সিন্দুর ওইগুলা দড় কাটি দিতে बहुत बड़ा और ये बहुत बड़ा ओरे जो कुछ का कौन बोल मर गया क्या नहीं आता तू तो हम बुला थोड़ा मर गया नहीं दूर तक चश्मा तो भी मर गया क्या बोल दे या ना बुला सुन लेना जाके जाए दिन का आते नहीं अरे पाखे डाके तो राशन और डाके तो मुझे कितनी मदद वास्ते मुझे करते हैं मुझे मत ऐसा नहीं आता वाला सामने में दे जी थी सामने में तो जो उससे लॉगिन हो गया सेकुड़ी मोड़ नहीं नहीं बात तब आगु बोली ये वाला तो नहीं काहे नाची वाला नाची ये लाले
ନଳାଟା କ'ଣ କଲ? କଳା କ'ଣ କଲୁ? କଳା କ'ଣ କଲୁ? ଦିଅ ଦିଅ ସେଇ ଚାଷରେ। ତମେ ଯେତିକି ପକେଇବ ସେତିକି ଦେଖ। ନା ଅଳପ ଦିନ ଅଳପ ବଢ଼ିବ ପୁଣି ଯୋଡ଼ିଆ ଫୁଲ କରିବୁ ଗୋଟିଏ ଫୁଲ ପୁଣି ବର୍ଷା ଦିନ ଗୋଟିଏ ଫୁଲ ତାକୁ ବଢ଼ିପାରିବ। ଆମେ ବଡ଼ି ପକେଇକି ରଖିଛ ନା ହଳଦୀ ଯେତିକି ଦରକାର ସେତିକି ବେଶୀ ନେଲେ ସେ ପୁଣି ଅବାଗିଆ ହବ। ତମେ ଯେତିକି ଶୁକ୍ରବାର ତମର ତ ପାନ ଫାନ ଖାଇବନି। ଆଡ଼େ ହଇ ଆମ ପଟେ ତମ ପଟେ ଯାହା ତମ ଆଡ଼େ କିନ୍ତୁ ପାନ ସାତ ଏତେଗୁଡ଼ା କାହିଁ ସବୁ ଯୋଉ କଉଡ଼ିଟେ ଇଏଟା ଦିଅ ପଇସା ଦେବ। ଆଉ ଗୁଆ ଆଉ ଦଉନ ଆମ ଘର ଠାକୁର ପାଖକୁ ଦବ। ଗାଈ ମାନେ ଦିଅ ଏଇଠି ହଳଦୀ ବହି କହିବ ସେଇଠି ଜଳୁ ବସେଇ ଦେଇ ଚାଉଳ ଟିକେ ପକେଇବ। ଚାଉଳ ପଡ଼ିଲେ ତ ଲକ୍ଷ୍ମୀ ପଡ଼ିଲୁ ଆମେ। ବନ୍ଧା ବୁଡ଼ ଖାଇବା ଗୋଟାଏ ମୁଣ୍ଡା ଆଣ ତମେ ଦବ ତାଙ୍କୁ ସବୁ କେମିତି ମୁଣ୍ଡା ଯାହା ଖାଇବେ କି ଯିବୁନି। ଆଉ କଦଳୀ କଦଳୀ ଆଣିବ ନହେଲେ ଦନାଟା ଆଣିବ ନଳସ ପାଖରେ ଥୁଆ ହବ। ଆଉ ଚାଲିବେନି କ'ଣ କରିବ ମୋର ଗୋଡ଼ରୁ ପାଣି ମରିଯାଇଛି ଗାଁରେ ସେଇଠି ବାବୁକୁ ସମସ୍ତେ ମୁଁ ଝୁଅକୁ ନେଇକି ଯାଇଥିଲି ଡାକି ଆଣିବ ବୋଲି ସିଏ ପୁଣି ସେଠି ଚକଲେଟ ଟିକେ ଦବ ହାତ ଚଳୁଛନ୍ତି ସବୁ ଚିହ୍ନିଛ ନୁହଁ ଇଏ ମୋର ପିଲାଦିନ ସାଙ୍ଗ ମୁଁ ତ ନୂଆ ଦେଖିଲି ଡାକ୍ତର ପାଖକୁ ନାଇଁ ସେଇ ଡାକ୍ତର ଜନ୍ମ କଲାଣି ଗାଁରେ ଖାଲି ବିରି ପାଣି ଛଡ଼ା ତମ ଭିତରେ କିଏ ବଡ଼ କିଏ से बदले नहीं पानी देगी ये बस अब ये कर हाँ सब्जी
ଗଣି ହେଇକି 7 ଜଣ ବସ। ମାଟି ପକେଇବା କୋଉଠି ବେଦି ଆଗରୁ ନଦୀରୁ ବାହାରକୁ ଛାଡ଼େ ବାହାର ଦିଆର ବାହା ମଧ୍ୟ ଦିଆର ବାହା ସବୁ ପୋତି ଦଉଛି ଏଇଟା ବେଦି ପାଖରେ ନେଇ ଥୋଇଦବ ହଁ ଏଇଟା ବେଦି ତଳେ ପୋତା হয় ଆମର ବେଦି ମାଟିରେ ବେଦି ହେଇଥାନ୍ତେ ତଳେ ସବୁ ପୋତା ହେଇ ସଇଲା ପରେ ପାଣି ପଡିବ ହଁ ପାଣି ପଡିବ ଏମିତି ଗୋଟେ ମାଟି ହଁ ମା ଏବେ ତ ଦୋନା ବସରେ ମୁଁ ସବୁବେଳେ ଯିବ ହଉ ହଉ ଟିକିଟା ମାଟି ଆଣ୍ଡା ହେଲେ ଆଉ ଗୋଟେ ଖୋଲିଦେବ ଆଉ ଗୋଟେ ତଳେ ରଖିବ ସେ ବାହାରିଲ ବି ନ ଉଠିଲି ଯେ ଦାଡ଼କୁ ସେଠି କିଛି କରିବି ଛୋଟ ଛୁଆ